না তো পাই নর করে বিস্তার মিলিব না আমি এমনি কর্ম করছে ଯୋଉ କର୍ମର ଫଳ ମାନେ ବୈକୁଣ୍ଠ ତ ଦୂରର କଥା ନର୍କରେ ବି ଆମ ପାଇଁ ସ୍ଥାନ ମିଳିବନି ସେତିକିବେଳେ ଆମର କଥା ହବ କଣ ଏ ମା ଆମେ ଗୋଟିଏ କଥା ଦେଇ ଯଦି କଥା ରକ୍ଷା କରିବା ହବ କଣ ହବ ମୁଣ୍ଡ ଲାଗେ ତଳ କହିଥିବ ଲାଜରେ ମୁଣ୍ଡ ତଳକୁ ହବ ନା ଠିକ ସେଇଭଳି ପ୍ରଭୁଙ୍କୁ କଥା ଦେଇ ଯଦି ଆମେ କଥା ରକ୍ଷା ନ କରିବା ସମୟରେ ଯେତେବେଳେ ପ୍ରଭୁଙ୍କ ନିକଟରେ ପହଞ୍ଚିଯିବା ପ୍ରଭୁ କହିବେ କିରେ କଣ କହିକି ଯାଇଥିଲୁ କଣ କଲୁ ସେତେବେଳେ ଆମ ମୁଣ୍ଡ ଆପେ ଆପେ ଲଜ୍ଜାରେ ତଳକୁ ହେଇଯିବ ରେ କହିବା ହେ ଠାକୁରେ ମୋର ଭୁଲ ହେଇଯାଇଛି ମୁଣ୍ଡ ତଳକୁ କରି ମଥା ପିଟି କାନ୍ଦିବାକୁ ଲାଗିବା ମତେ ଆପଣ ଏବାର ମାତ୍ର କ୍ଷମା କରି ଆପଣଙ୍କର ବୈକୁଣ୍ଠପୁରରେ ଥରେ ସ୍ଥାନ ଦିଅ କହିବେ ବୈକୁଣ୍ଠ ଦୂରର କଥା ତୋ ପାଇଁ ଏ ନର୍କର ବି ସ୍ଥାନ ନାହିଁ भारी लाज लागे लाज लागे मते भारी लाज लागे लाज लागे मोला
দুটো পোহরায় বিশ্বকর্ম সদা করছে